ସେ କ'ଣ ହେଇଛି ଯେ ସେ ତିନୋଟି ଭଉଣୀ ବାପା ମା' ଏମାନେ ଗରିବ ମୂଲିଆ ନିଜେ କାମ କଲେ ଖାଆନ୍ତି, କିନ୍ତୁ ତାଙ୍କ ପାଖରେ ଏତେ ଆର୍ଥିକ ସମ୍ବଳ ନଥିଲା। ଯଦିଓ ପଡ଼ିଶାର ତାଙ୍କରି ଜାତିର ପୁଅ ତା ପ୍ରତି ଜଣେ ବିବାହିତ ପୁଅ ଅମାନସିକ ଅତ୍ୟାଚାର କରିଛି, ସେ ଲଜ୍ଜାରେ ବାପା ମା' କିଛି କହିନାହାନ୍ତି ଯେହେତୁ ଅବିବାହିତ। କାହିଁକିନା ଏ କଥାକୁ ପ୍ରକାଶ କଲେ ଯେ କୌଣସି କ୍ୟାଣ୍ଡିଡ଼େଟ୍ ଆମ ଝିଅକୁ ଜୁଟିବେନି, ବଦନାମ ହୋଇଯିବ। ତେଣୁକରି ଏମିତି ଅମାନସିକ ଅତ୍ୟାଚାରକୁ ଲୁଚାଇ ରଖିବ କେତେ ଦିନ? ଧର୍ମ ତ ଦିନେ ଦିନେ ଦାଣ୍ଡରେ ପକାଇବ ନା। ସେ ଥରକୁ ଥର ତିନି ଥର ସେ ଝିଅ ପ୍ରତି ଅସତ ବ୍ୟବହାର କରିଛି। ମୁଁ ଏଇ ବାଡ଼ିକି ଆସେ ଗୁଳିଚିଲ ତା ନାଁ ପାଇଁ, ତାଙ୍କ ମା' ଦିନେ ମୋତେ କହିଲେ ଆଉ ଝିଅ ଶୁଣ, ଆଉ ମୋ ଝିଅ ପ୍ରତି ସେ ଏମିତି ବ୍ୟବହାର କରୁଛି। ମୁଁ କହିଲି ତୁମେ କାହିଁକି ଥାନାକୁ ନ ଯାଇ ଗାଁରେ ଘର ଭିତରେ ବସିଛ? ନା ଥାନାକୁ ଗଲେ ଆମେ ତ ଗରିବ ଲୋକ, ଥାନାରେ ତ ଟଙ୍କା ଦେଇପାରିବୁନି। ଆଜିକାଲି ତ ଟଙ୍କା ନେଲେ କାମ କରୁଛନ୍ତି, ଟଙ୍କା ଦେଇପାରିବୁନି। ଆମେ ମୂଲିଆ ଲୋକ ଖଟିବୁ ଖାଇବୁ, ଟଙ୍କା କେଉଁଠୁ ଆଣିବୁ ଯେ ତାଙ୍କୁ ଦେଇକିନି ଆମ କଥା ଜଣେଇବୁ? ତା ମତଲବ କେବେ ଯାଇନ? ନା ହଁ ଯାଇଛି, ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲେଣି। କହିଲେ ତିନି ଥର ଏ କେସ୍ ହେଇସାରିଲାଣି, ଅଥଚ ସେ ଶୁଣୁନାହାନ୍ତି। ମୁଁ କହିଲି ତାଙ୍କର ଅବହେଳା, ସେମାନେ ଦେଖନ୍ତି ବିଡ଼ା ଟଙ୍କା ଯେଉଁଠୁ ପାଇବେ ସେଇଠି କାମ କରିବେ। ଯଦି ଏଇ ଅସହାୟ ଗରିବ ଝିଅ ପ୍ରତି କୌଣସି ପଦକ୍ଷେପ ନ ନିଆଗଲା ତା ମାନେ କ'ଣ? ତାହେଲେ ମୁଁ କହିଲି ତାହେଲେ ଭିତରେ ଭିତରେ ଟଙ୍କାର କାରବାର ହେଉଛି। ଏ ଗାଁ ଲୋକ ତାକୁ ଭିତରେ କେତେଟା ଅଛନ୍ତି ଚେଲା ଚାମୁଣ୍ଡା, ଟଙ୍କା ଆଉ ମଦ ଏ ଖାଇକିନି ଏଇ ପ୍ରକାର ବେପାର କରୁଛନ୍ତି। କିଛି ପଲିଟିକାଲ ପ୍ରେସର ରହିଛି, କାହିଁକିନା ପୁଅ ଘରେ ହେଲେ ଚାରି ପାଞ୍ଚ ଭାଇ ଠିକ ଟଙ୍କା ରୋଜଗାର କରୁଛନ୍ତି, ତେଣୁ ଏମାର ଟଙ୍କା ନାହିଁ, ସେମାନେ ଟଙ୍କା ଦେଇଦେଉଛନ୍ତି ବା ସେ ଥାନାରୁ ଖସି ଆସୁଛନ୍ତି। ପ୍ରଥମ ଥର ଯେଉଁ କେସ୍ ହେଇଥିଲା ତାଙ୍କର ଜେଜେବାପା ଦେଇକିନି ତାଙ୍କ ନାତିକି ସୁଧାରିକି ଆଣିଥିଲେ, ସେ ନାତି ପୁଣି ବାହା ହେଇଛି। ଅବିବାହିତ ହେଇଥିଲେ ଗୋଟେ ଅଲଗା କଥା, ଗୋଟେ ବିବାହିତା ପୁରୁଷ ଦିଦିଟା ତା ତିନି ତିନିଟା ଛୁଆର ସନ୍ତାନ ସେ ଏମିତି କାମ କରିପାରେ? ତାହେଲେ ସେ ପରିବାର ଗାଁରେ ରହିବା ଆବଶ୍ୟକ କ'ଣ?